ଆଗାମୀ 29 ତାରିଖ ବିଧାନସଭା ଓ ଲୋକସଭା ନିର୍ବାଚନରେ ହିଂସାକାଣ୍ଡକୁ ଏଡ଼ାଇବା ପାଇଁ ବାଲେଶ୍ୱର ପୁଲିସ ପକ୍ଷରୁ ଶୁକ୍ରବାର ଦିନ ସହରରେ ଏକ ଫ୍ଲାଗ୍ ମାର୍ଚ୍ଚ କରାଯାଇଥିଲା। ସେହିପରି ଜଳେଶ୍ୱର ପୁଲିସ ପକ୍ଷରୁ ମଧ୍ୟ ଜଳେଶ୍ୱରର ବଡ଼ବଜାରଠାରୁ ପଞ୍ଚୁଘଣ୍ଟା ଓ ଲକ୍ଷ୍ନୌ ଯାଏଁ ଫ୍ଲାଗ୍ ମାର୍ଚ୍ଚ କରାଯାଇଥିବା ଦେଖିବାକୁ ମିଳିଥିଲା। ଆଗାମୀ 29 ତାରିଖ ଯେଉଁ ଜେନେରାଲ ଇଲେକ୍ସନ୍ ଆମର ଅଛି ବିଧାନସଭା ଆଉ ଲୋକସଭା ପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଫ୍ଲାଗ୍ ମାର୍ଚ୍ଚ ବର୍ତ୍ତମାନ କରାହେଉଛି। ଥାନାରୁ ବାହାରି ବର୍ତ୍ତମାନ ବଡ଼ବଜାର, ପଞ୍ଚଘଣ୍ଟା, ଗୋପ, ବିରିଶପୁର, ଲକ୍ଷ୍ନୌଠାରେ ଶେଷ ହେବ। ଆଉ ଯେକୌଣସି ଅଘଟଣକୁ ଏଡ଼ାଇବା ପାଇଁ ଫ୍ଲାଗ୍ ମାର୍ଚ୍ଚ କରାହେଉଛି ଆଉ।